ଦର୍ଶକ ବନ୍ଧୁ, କିଛି ଗୋଟେ ନିଜ ଆଡ଼ୁ କିଛି ଗୋଟେ ଇନିସିଏଟିଭ୍ ନେଇକି, ଛୋଟ ଷ୍ଟେପ୍ଟା ହେଇଥାଉ ନା କାହିଁକି, ଯଦି କିଛି ଭଲ କଲେ ଆଉ ତା ପାଇଁ କେହି ଯଦି ଉପକୃତ ହେଉଛି, ତାହେଲେ ବହୁତ ଖୁସି ଲାଗେ। ଆଉ ସେମିତି ଗୋଟେ ମୁଁ ଛୋଟ ଷ୍ଟେପ୍ଟା ନେଇକି କଲି ଆଉ କିଛି ପକ୍ଷୀଙ୍କ ପାଇଁ ଥିଲା ସେଇଟା। କିଛି ପକ୍ଷୀ ଆମ ଅଗଣାରେ ଆସିକି ବସୁଥିଲେ ଆଉ ପୁରା ଖରାର ତାତିରେ ସେମାନେ ଖରାର ତାତି ସେମାନେ ନିଶ୍ଚୟ ମାନେ ବରଦାସ୍ତ କରିପାରୁନଥିବେ। ତ ମୁଁ ଦେଖିଲି କି ଖାଇବା ପାଇଁ ଦିଆହେଇଛି, ପାଣି ଦିଆହେଇଛି, କିନ୍ତୁ ମୁଁ ଗୋଟେ ବଡ଼ ବାଉଲ୍ ନେଇକି, ବଡ଼ ଗାମଲା ଟାଇପ୍ର ନେଇକି, ସେଥିରେ ପାଣି ଢାଳିକି ତାଙ୍କୁ ସେଥିରେ ରଖିଦେଲି ତାଙ୍କ ପାଖରେ। ତାପରେ କିଛି ସମୟ ପରେ ମୁଁ ନୋଟିସ୍ କରୁଛି କି ସେମାନେ ସେ ବାଉଲ୍ରେ ନିଜ ଦେହକୁ ଭିଜଉଛନ୍ତି, ବାରମ୍ବାର ସେଥିରେ ଭିଜୁଛନ୍ତି, ପୁଣି ଉଡ଼ି ଯାଉଛନ୍ତି, ପୁଣି ଆସୁଛନ୍ତି, ପୁଣି ଭିଜୁଛନ୍ତି। ଦେଖିକି ବହୁତ ଖୁସି ଲାଗିଲା। ଦର୍ଶକ ବନ୍ଧୁ, ଏତେ ଖରାର ତାତି ଦେଖନ୍ତୁ, ମାନେ ଆମ ପାଇଁ ଅସହ୍ୟ ହେଇ ପଡ଼ିଛି, ତା ସହିତ କେତେ ପଶୁ ପକ୍ଷୀ ସେମାନଙ୍କୁ ମଧ୍ୟ କେତେ କଷ୍ଟ ହେଉଛି। ତ ମୋତେ ଦେଖିକି ବହୁତ ଖୁସି ମଧ୍ୟ ଲାଗିଲା ଆଉ ଦୁଃଖ ଏଇଟା ଲାଗୁଥାଏ କି ଆମେ ମାନେ କେଉଁ ସ୍ଥିତି କ୍ରିଏଟ୍ କରିଦେଲେଣି, ଧୀରେ ଧୀରେ ବାୟୁମଣ୍ଡଳର ସ୍ତର କେଉଁ ଲେଭେଲ୍ ଯାଇ ଗଲାଣି। ଗୋଟେ ମାନେ ତାପମାତ୍ରା ଏତେ ଏକ୍ସଟ୍ରିମ୍ ଲେଭେଲର ହେଇଯାଇଛି କି କେହି ବି ସହ୍ୟ କରିପାରୁନାହାନ୍ତି। ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି।